ସରକାରଙ୍କର ମାଳମାଳ ଯୋଜନା ଥିଲାବେଳେ ଗରିବ ଅସହାୟଙ୍କ ପାଇଁ ଏସବୁ ଯୋଜନା ସବୁ ଯେମିତି ସାତ ସପନ ହୋଇ ରହିଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲେଣ୍ଡା ଜୟମଙ୍ଗଳପୁର ଗ୍ରାମରେ। ସୂଚନାର ପ୍ରକାଶ ଯେ ଜିଲେଣ୍ଡା ଗ୍ରାମର ଗୌତମ ବେହେରାଙ୍କ ପରିବାର କହିଲେ ସ୍ତ୍ରୀ 3 ବର୍ଷର ଛୋଟ ଝିଅ ଓ ତାଙ୍କ ବିଧବା ମା। 3 ବର୍ଷ ପୂର୍ବେ ଗୌତମ ଛାତ ଉପରୁ ଖସି ପଡ଼ିବା ଫଳରେ ତାଙ୍କର ମେରୁଦଣ୍ଡରେ ଆଘାତ ଲାଗିଥିଲା। ତାଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ନ ହେବାରୁ ତାଙ୍କୁ କଟକସ୍ଥିତ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ଅପରେସନ ପାଇଁ ତାଙ୍କ ସୁନାଗହଣା ଆସବାବପତ୍ର ବିକ୍ରିପଟା କରି 3 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଘରୋଇ ମେଡିକାଲ ପୁନର୍ବାର ଟଙ୍କା ମାଗିଥିଲେ। ବାଧ୍ୟ ହୋଇ କୌଣସି ଉପାୟ ନ ପାଇ ତାଙ୍କ ପରିବାର ଲୋକ ଗୌତମ ବେହେରାକୁ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ପରେ ପରେ ତାଙ୍କର ଗୋଡ଼ ଦୁଇଟି ଯାକ ମଧ୍ୟ ଅଚଳ ହୋଇପଡ଼ିଥିଲା। ଆଜକୁ 3 ବର୍ଷ ହେଲା ଗୋଟିଏ ଖଟ ଉପରେ ସେ ପଡ଼ି ରହିଛନ୍ତି। ସେଇଠି ଖାଉଛନ୍ତି, ସେଇଠି ଗାଧୋଉଛନ୍ତି ଓ ସେଇଠି ଶୋଉଛନ୍ତି ମଧ୍ୟ। ଘରର ରୋଜଗାରିଆ ପୁଅ ଯେତେବେଳେ ଶଯ୍ୟାଶାୟୀ, ତାଙ୍କ ଉପରେ ନିର୍ଭର କରୁଥିବା ତାଙ୍କ ପରିବାର ବହୁ ଦୁଃଖ କଷ୍ଟରେ ଆଜି ପର୍ଯ୍ୟନ୍ତ ଚଳି ଆସୁଛନ୍ତି। ଦୁଃଖ ପରିତାପର ବିଷୟ ନରସିଂହପୁର ବ୍ଲକ ଅଧିକାରୀ ଓ ପ୍ରଶାସନ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହାନୁଭୂତି ତାଙ୍କ ପରିବାରକୁ ମିଳିପାରି ନାହିଁ। ନରସିଂହପୁର ସଦର ମହକୁମାରୁ ମାତ୍ର 13 କିଲୋମିଟର ଦୂରରେ ସ୍ଥାନୀୟ ପ୍ରଶାସନ କାହିଁକି ପହଞ୍ଚି ପାରୁନି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ନରସିଂହପୁର ବ୍ଲକ ଅଧିକାରୀଙ୍କୁ ଭେଟିବାକୁ ଯାଇଥିଲୁ, ହେଲେ ସରକାରଙ୍କର କୌଣସି ଛୁଟି ନଥାଇ ବି ସରକାରୀ ବାବୁମାନେ ଛୁଟିରେ ଥିଲେ। ଆଉ ନରସିଂହପୁର ବ୍ଲକ ଅଫିସ ସବୁ ବନ୍ଦ ଥିଲା। ତେଣୁ ସେ ବ୍ଲକ ଅଧିକାରୀଙ୍କୁ ଭେଟି ପାରିନଥିଲୁ। ଏ ଖବରଟି ଆମ ଚ୍ୟାନେଲରେ ପ୍ରସାରଣ ହେଲା ପରେ କେବେ ସେ ଗୌତମ ବେହେରାଙ୍କ ପରିବାରକୁ ସରକାର ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର। ନାଁଟା ଘର କୋଉଠି? ଗୌତମ ବେହେରା, ଜେଲିଣ୍ଡା ଜଗନ୍ନାଥପୁର। କ'ଣ ହେଇଛି ଆପଣଙ୍କର କହିବେ? ଛାତ ଉପରୁ ପଡ଼ି ଯାଇଥିଲି। ପଡ଼ିଗଲା ପରେ ମୋର ଅଣ୍ଟା ମେରୁଦଣ୍ଡ ଭାଙ୍ଗିଗଲା। ମେରୁଦଣ୍ଡ ଭାଙ୍ଗିଗଲା ପରେ 2 ଗୋଡ଼ ଅଚଳ ହେଇଗଲା। 2 ଗୋଡ଼ ଅଚଳ ହେଇଗଲା ପରେ ମୁଁ କଟକ ବଡ଼ ମେଡ଼ିକାଲ ଯାଇଥିଲି। ବଡ଼ ମେଡ଼ିକାଲରେ ତ ସେମିତି କିଛି ସୁବିଧା ହେଇପାରିଲାନି। ବାଧ୍ୟ ହେଇକି ପ୍ରାଇଭେଟରେ ମୁଁ ଅପରେସନ୍ କଲି। ଅପରେସନ୍ କଲା ପରେ ଡକ୍ଟର କହିଲେ ଯେ ଗୋଡ଼ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ତାର 3 ମାସ ପରେ ଯାଇକି ଚେକଅପ୍ କଲି। ଡକ୍ଟର କହିଲେ ଯେ ଗୋଡ଼ ଚାଲିବ କିନ୍ତୁ ଟାଇମ୍ ଲାଗିବ। କିନ୍ତୁ ଏପର୍ଯ୍ୟନ୍ତ ଝାଡ଼ା ପରିସ୍ରା କିଛି ଜଣାପଡ଼ୁନି କି 2 ଗୋଡ଼ ମଧ୍ୟ ଚାଲୁନି। ଆଉ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଯିବା ପାଇଁ କଟକ ବି ସେମିତି ଆର୍ଥିକ ସମ୍ବଳ ନାହିଁ, ଯାହାଦ୍ୱାରା କି ଯାଇକି ବି ଆଣିପାରୁନି। ଯାହାଦ୍ୱାରା କି ସାଇକେଲ ଖଣ୍ଡେ କି ଅନ୍ୟ କୌଣସି ସୁବିଧା ଏପର୍ଯ୍ୟନ୍ତ ମିଳିପାରୁନି। ଆଜକୁ 3 ବର୍ଷ ହେଲା ଏମିତି ଗୋଟିଏ ଖଟରେ, ଗୋଟିଏ ବେଡ଼୍ରେ ଏଇଠି ଖାଉଛି, ଏଇଠି ପରିସ୍ରା, ଏଇଠି ଝାଡ଼ା, ଏଇଠି ସବୁ କିଛି ଚାଲିଛି।